ପୁଣି ଆରମ୍ଭ ହେଲା ୟୁଟ୍ୟୁବ୍ ପାଠପଢ଼ା। ପ୍ରଥମରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଲାଇଭ୍ ଷ୍ଟ୍ରିମ୍ରେ ପଢ଼ିବେ ପାଠ, ଅନ୍ଲାଇନ୍ କ୍ଲାସ୍କୁ ଅପଲୋଡ଼ କରିବେ ଶିକ୍ଷକ। କରୋନା ପାଇଁ 2021-22 ଶିକ୍ଷା ବର୍ଷର ପାଠପଢ଼ା ବ୍ୟାହତ ହୋଇଛି। ତିନି ମାସ ଗଡ଼ିଲାଣି, ଏଯାଏଁ କ୍ଲାସ୍ରୁମ୍ରେ ଶିକ୍ଷାଦାନ ହୋଇପାରିନି। ଏଭଳି ପରିସ୍ଥିତିରେ ପୁଣି ୟୁଟ୍ୟୁବ୍ରେ ଶିକ୍ଷାଦାନ ପାଇଁ ପୁଣି ଆଗେଇଛି ଗଣଶିକ୍ଷା ବିଭାଗ। ଏହି ଭିତରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନେ ଅନ୍ଲାଇନ୍ରେ ଶିକ୍ଷା ଗ୍ରହଣ କରିବେ, ଏଥିପାଇଁ ସ୍କୁଲର ପ୍ରଧାନ ଶିକ୍ଷକମାନେ ଗୁରୁଦାୟିତ୍ୱ ତୁଲାଇବେ। ତେବେ ପ୍ରଶ୍ନ ଉଠୁଛି, ଉପାନ୍ତ ଅଞ୍ଚଳର ଛାତ୍ରଛାତ୍ରୀ କେମିତି ପଢ଼ିବେ? ପୁଣି ଏଥର ଶିକ୍ଷାରୁ ବଞ୍ଚିତ ହେବେନି ତ ଛାତ୍ରଛାତ୍ରୀ? ଆଗରୁ ଯେଉଁଟାକୁ ଆପଣଙ୍କର ଚାଲିଥିଲା, ଆପଣ ଜାଣିଛନ୍ତି ୟୁଟ୍ୟୁବ୍ କ୍ଲାସ୍ରେ ଆଗରୁ ମଧ୍ୟ ଚାଲିଥିଲା, ଯେଉଁଗୁଡ଼ିକ ଆମର ପଢ଼ାଯାଉଛି ଅନ୍ଲାଇନ୍ରେ, ସେଗୁଡ଼ିକ ୟୁଟ୍ୟୁବ୍ରେ ଆମେ ଘଟଣା ଅପଲୋଡ଼ କରୁଛୁ। ଆଉ ଯେଉଁ କ୍ଲାସ୍ ଗୁଡ଼ିକ ନିଆଯାଉଛି ବିଭିନ୍ନ ଖାଲି 1ରୁ 8 ନୁହେଁ, ପ୍ରତ୍ୟେକ ଅନ୍ଲାଇନ୍ରେ ଯେଉଁ କ୍ଲାସ୍ ଗୁଡ଼ିକ ନିଆଯାଉଛି ଶିକ୍ଷକମାନେ ନେଉଛନ୍ତି, ସେଇଟା ପରବର୍ତ୍ତୀ ଅବସ୍ଥାରେ ପିଲାମାନଙ୍କୁ ଜାଣିବା ପାଇଁ ଆମେ ୟୁଟ୍ୟୁବ୍ରେ ଆମେ ତାକୁ ଲୋଡ଼ କରୁଛୁ ଏବଂ ୟୁଟ୍ୟୁବ୍ ମାଧ୍ୟମରେ ପିଲାମାନେ ପାଠ ପଢ଼ିବାର ସୁଯୋଗ ପାଉଛନ୍ତି। ନିଶ୍ଚିତ ଭାବରେ ପ୍ରୟାସ ତ କରାହେଇଛି କିଭଳି ଭାବରେ ପାଠପଢ଼ା ଭଲ ହେଇପାରିବ, କାହିଁକିନା ଅଫ୍ଲାଇନ୍ ମୋଡ଼୍ରେ ବର୍ତ୍ତମାନ କ୍ଲାସ୍ ସମ୍ଭବ ହେଇପାରୁନି, ତେଣୁ ଅନ୍ଲାଇନ୍ ମୋଡ଼୍ରେ କ୍ଲାସ୍ କରାଯିବ, ୟୁଟ୍ୟୁବ୍ ଲାଇଭ୍ କ୍ଲାସେସ୍ କରାଯାଉଛି, ଶିକ୍ଷା ଦର୍ପଣ ଆଉ ତାପରେ ରେଡ଼ିଓ ପାଠଶାଳା ମାଧ୍ୟମରେ ମଧ୍ୟ ପାଠ ପଢ଼ା ହେଉଛି, ଆଉ ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କ ପାଇଁ FLN କାର୍ଯ୍ୟକ୍ରମ କରାଯାଇଛି। ଆମର ଦେଖୁଥିଲୁ ଯାହା ବର୍ତ୍ତମାନ ସୁଦ୍ଧା ପ୍ରାୟ 90% ପିଲା ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ କନେକ୍ଟ ହୋଇପାରିଛନ୍ତି, ପୂର୍ବରୁ ତା'ର ସଂଖ୍ୟା ବହୁତ କମ୍ ଥିଲା। ଆଉ 10% ଯେଉଁମାନଙ୍କ ପାଖରେ ଆଣ୍ଡ୍ରଏଡ଼୍ ମୋବାଇଲ୍ ନାହିଁ, ସେମାନଙ୍କୁ ଓଭର ଫୋନ୍ କଣ୍ଟାକ୍ଟ କରିକି ତାଙ୍କର ଡାଉଟ୍ କ୍ଲିୟରିଂ କରାଯାଉଛି। ସେପଟେ ୟୁଟ୍ୟୁବ୍ ପାଠପଢ଼ାରେ ବିଫଳତାକୁ ନେଇ ବସିଛି ଓଡ଼ିଶା ଅଭିଭାବକ ମହାସଂଘ। ରେଡ଼ିଓ ପାଠଶାଳା ଦୂରଦର୍ଶନରେ ଶିକ୍ଷା ଦର୍ପଣ ପାଠ୍ୟ କାର୍ଯ୍ୟକ୍ରମ ବେଶୀ ପ୍ରଭାବୀ ହେଉନି, କିଛି ଲୋକଙ୍କ ପାଖରେ ମୋବାଇଲ୍ ନାହିଁ ତ ଆଉ କିଛି ନେଟ୍ପ୍ୟାକ୍ ପକାଇବାକୁ ଅସମର୍ଥ, ଉପାନ୍ତ ଅଞ୍ଚଳରେ ନେଟୱାର୍କ ବି ରହୁନି। ଏଭଳି ସ୍ଥିତିରେ ୟୁଟ୍ୟୁବ୍ରେ ପାଠପଢ଼ା ବେଶୀ ଫଳପ୍ରଦ ହେବନି, ତେଣୁ ବିଚାର ବିମର୍ଶ କରି ନିଷ୍ପତ୍ତି ନେବାକୁ ସଂଘ କହିଛି। ଅଷ୍ଟମରୁ ସ୍କୁଲ୍ ଖୋଲିବା ପାଇଁ ପୁଣି ଦାବି ଦୋହରାଇଲା ସଂଘ। ଦେଖନ୍ତୁ, ବିଗତ ଦିନରେ ସମ୍ପୂର୍ଣ୍ଣ ଫେଲ୍ ଥିଲେ, ଏବେ ମଧ୍ୟ ସମ୍ପୂର୍ଣ୍ଣ ଫେଲ୍ ହେବେ, ଏଥିରେ କୌଣସି ଦ୍ୱିଧା ନାହିଁ। ଅନ୍ଲାଇନ୍ର ବିକଳ୍ପ କିଛି ନାହିଁ, ଆଉ କ୍ଲାସ୍ରୁମ୍ ଶ୍ରେଣୀର ପାଠର ଅନ୍ଲାଇନ୍ ବିଲକୁଲ ବିକଳ୍ପ ନୁହେଁ, ଦୁଇଟା ଅଲଗା ଅଲଗା କଥା। ତେଣୁ ଆମେ ଆଶା କରୁଛୁ ଯେ 8ରୁ 12 ଏବଂ UG PGକି ଖୋଲିକି କ୍ଲାସ୍ କରନ୍ତୁ, 1ରୁ 7କୁ ଗ୍ରାଜୁଆଲି ଗୋଟେ ଗୋଟେ କ୍ଲାସ୍ କରିକି ଖୋଲନ୍ତୁ, ଫେବୃଆରୀ ମାସରୁ ପାଠପଢ଼ା ନର୍ମାଲାଇଜ୍ କରନ୍ତୁ, 3 ମାସ ପରେ ପାଠ ପରୀକ୍ଷା କରାନ୍ତୁ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ପାଠପଢ଼ା ସକାଳ 9ଟାରୁ ଆରମ୍ଭ ହୋଇ 10:30 ଯାଏଁ ଚାଲିବ। ଏହାପରେ ନବମ ଓ ଦଶମ ପିଲାଙ୍କ ପାଠପଢ଼ା 10:45ରୁ ଗୋଟାଏ ଯାଏଁ ଚାଲିବ। ମହାମାରୀ ସମୟରେ ଅନ୍ଲାଇନ୍ର ଯେହେତୁ କୌଣସି ବିକଳ୍ପ ହୋଇନାହିଁ, ତେଣୁ କେବଳ ୟୁଟ୍ୟୁବ୍ ପାଠପଢ଼ା ହିଁ ଭରସା। କିନ୍ତୁ ଉପାନ୍ତ ଅଞ୍ଚଳର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କଥା କିଏ ବୁଝିବ? ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।